72 ଜଣ ଡିଲର ରହିଲେ ସମସ୍ତେ ବାଣ୍ଟିଲେ ତମେ କାଇଁ ବାଣ୍ଟି ପାରୁନୁ? ତମ ପାଇଁ କାଇଁ ମୋତେ ଅଭିଯୋଗ ଆସି ପହଞ୍ଚିବ? ମୋଦି ପଠାଉଛନ୍ତି ଚାଉଳ, ରାଜ୍ୟରେ ଚାଉଳ ହେଉଛି ଲୁଟ, ଚାଉଳ ଲୁଟୁଛନ୍ତି ଡିଲର, ଡିଲରଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ ରାଜନେତା, ଆଉ ଡିଲର ଲୁଟୁଥିବା ବେଳେ ଯୋଗାଣ ବିଭାଗର ବାବୁ କେମିତି ଅସହାୟ ସହିତ ବିରକ୍ତି ପ୍ରକାଶ କରୁଛନ୍ତି ନଜର ପକାନ୍ତୁ। ଯାହାକୁ ଯାହାଠାରୁ ଫିଙ୍ଗର ନେଇ ଯାଇଛ, ଯିଏ ଚାଉଳ ନାହାନ୍ତି ତାକୁ ଚାଉଳ ଦିଅ। ମୁଁ ମୋତେ ତମେ ଯେତେ ପରେ ଝୁଲିବ ତମେ ଏଗୁଡ଼ା ମୋତେ କହିବନି। ତମ ପାଇଁ କ'ଣ ମୁଁ ଦାଣ୍ଡ ଦୁଆରେ ଯୁଆଡ଼େ ଯିବି ମୁଁ ବାହାରିବିନି ନା କ'ଣ? ନା ତମେ କ'ଣ ଏକା ଗୋଟେ ଶ୍ରେଷ୍ଠ ଡିଲର, ଏଠି 72 ଜଣ ଡିଲର ରହିଲେ ସମସ୍ତେ ବାଣ୍ଟିଲେ ତମେ କାଇଁ ବାଣ୍ଟି ପାରୁନୁ? ତମ ପାଇଁ କାଇଁ ମୋତେ ଅଭିଯୋଗ ଆସି ପହଞ୍ଚିବ? ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ବିଜେଡି ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ଆଉ ଏଠି କେମିତି ହିତାଧିକାରୀମାନେ ଚାଉଳ ପାଇନାହାନ୍ତି ତାହା ଏହି ଭିଡ଼ିଓ ହିଁ ଖୁଲାସା କରୁଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏମଆଇଙ୍କ ନିକଟରେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ଆଉ ଡିଲରଙ୍କ ସହିତ ଏମଆଇ କେମିତି ସିଧା ସିଧା ଫୋନ୍ରେ କଥା ହେଉଛନ୍ତି ନଜର ପକାନ୍ତୁ। ଖାଲି କଥା ହେଉନାହାନ୍ତି, ବରଂ ଡିଲରଙ୍କ ଉପରେ ନଜର ଦେବା ପାଇଁ ସେ ଲୋକ ପ୍ରତିନିଧିଙ୍କୁ ନିବେଦନ କରିଥିବା କଥା କହୁଛନ୍ତି। ଡିଓ ସାହିର କିଛି ଲୋକ ଡିସେମ୍ବର ମାସରେ ପାଇନାହାନ୍ତି ବୋଲି ସେମାନେ ମୋତେ ଫୋନ୍ କରିଥିଲେ। ଦେବେନ୍ଦ୍ର ପତିକି ମୁଁ ବି ସେ ବାବଦରେ ଜଣେଇ ତାଙ୍କ ସରପଞ୍ଚକୁ ଜଣେଇଛି, ଆପଣ ଦେବେନ୍ଦ୍ର ପତିଙ୍କ ଉପରେ ନଜର ରଖନ୍ତୁ, ତେଣୁକରି ସେ ଡିସେମ୍ବର ମାସ ଚାଉଳ ନେଇଛି। ଗରିବଙ୍କ ପାଇଁ କେନ୍ଦ୍ର ସରକାର ଚାଉଳ ଯୋଗାଇ ଦେଉଥିବା ବେଳେ ରାଜ୍ୟରେ ଚାଉଳ ହେଉଛି ହରିଲୁଟ, ଥିଲାବାଲା କୁଜି ନେତା ନେଉଛନ୍ତି ଚାଉଳ, ଆଉ ଗରିବ ଭୋଗୁଛି କଷଣ। ଆଉ ଏମିତି ସ୍ଥିତିରେ ଚାଉଳ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦି ରାସ୍ତାକୁ ଓହ୍ଲାଇଛି ରାଜ୍ୟ ଶାସନ କ୍ଷମତାରେ 23 ବର୍ଷ ଧରି ଥିବା ବିଜୁ ଜନତା ଦଳ। କେନ୍ଦ୍ର ଦେଉଥିବା ଚାଉଳ ସଠିକ୍ ଢଙ୍ଗରେ ବାଣ୍ଟି ପାରୁନଥିବା ବିଜେଡି ସରକାର ଏଠି କେନ୍ଦ୍ର ବିରୋଧରେ କରୁଛନ୍ତି ପ୍ରଚାର, ଆଉ ନିଜର କଳା ଛବି ଧରାପଡ଼ିଯିବା ଭୟରେ ଏହା ବିଜେଡିର ଆଉ ଏକ ସ୍ୱାଙ୍ଗ ନୁହେଁ କି? ଏହାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। କାଟିଦେବା ଫଳରେ ଓଡ଼ିଶାର 3,25,00,000 ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲାଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ମୋଦି ପଠାଉଥିବା ଚାଉଳ ରାଜ୍ୟରେ ହେଉଛି ହରିଲୁଟ, ଆଉ ଏହାକୁ ଦେଖିପାରୁଛନ୍ତି ତ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଉ ଯାଜପୁର ଜିଲ୍ଲାରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖିପାରୁଛନ୍ତି ତ ବିଜେଡିର ଆଗଧାଡ଼ିର ନେତାଙ୍କ ସହ ପ୍ରଶାସନିକ ଅଧିକାରୀ। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ଗୁଲସନ ନବାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ମୋତେ ତମେ ଯେତେ ପରେ ଝୁଲିବ ତମେ ଏଗୁଡ଼ା ମୋତେ କହିବନି। ତମ ପାଇଁ କ'ଣ ମୁଁ ଦାଣ୍ଡ ଦୁଆରେ ଯୁଆଡ଼େ ଯିବି ମୁଁ ବାହାରିବିନି ନା କ'ଣ? ନା ତମେ କ'ଣ ଏକା ଗୋଟେ ଶ୍ରେଷ୍ଠ ଡିଲର, ଏଠି 72 ଜଣ ଡିଲର ରହିଲେ ସମସ୍ତେ ବାଣ୍ଟିଲେ ତମେ କାଇଁ ବାଣ୍ଟି ପାରୁନୁ? ତମ ପାଇଁ କାଇଁ ମୋତେ ଅଭିଯୋଗ ଆସି ପହଞ୍ଚିବ?